ମନ୍ତ୍ରୀ ବହୁଦିନ ଧରିଗଲା ସରୁଜା ଦୁନ୍ଧୁବି ତପସ୍ୟାରେ ତସିଳ ଶଙ୍କର ମହାରାଜ ଶିବ ବଳ ହେବ ବଳିଆନ ତପସ୍ୟାରୁ ଫେଲ ହେବ ଭ୍ରତ ଦୁନ୍ଧୁବି ସ୍ୱର୍ଗ ଉପରକୁ କରିବ ଦୁଧ ଅଭିଯାନ ମହାମନ୍ତ୍ରୀ ରହୁ ବର କଳସ ଜଳିତ ଅତି ଶୀଘ୍ର ପହଞ୍ଚିବ ଦୁନ୍ଧୁବି ନିକଟ ନାରଦ ଏଇ ପ୍ରଣବ ଘେରନ୍ତୁ ସେଦରେ ଅମ୍ଭର କୁହନ୍ତୁ ଦେବର୍ଷି କିବା କରିତେ ପ୍ରବାସୀ ଲୋ ମମ ରାଜ୍ୟପୁରୀ ଭାଇ କୁଣ କହୁଛି ଶୁଣ ଭାଇ କୁଣ କହୁଛି ଶୁଣ ଶୁଣି ସନ୍ତ ହେବ ତୁମେ ଏ କଣ କହିଲ ଦେବର୍ଷି ଯେଉଁ ଭ୍ରତ ଆମର ତ୍ରିପୁରା ବିଜୟୀ ତାକୁ ନାଶ କଲା ଗୋଟାଏ ବାନର କହିଗଲୁ ରେ ଭ୍ରତ ଦୁନ୍ଧୁବି ମୋର ଫେରି ଆସ ଭାଇ ମୋହର ପାଶକୁ ଏତେ ବଡ ଯଥା ହୋଇ ସାମାନ୍ୟ ପାନର ହସ୍ତରେ ହରାଇଲୁ ପ୍ରାଣ ଫେରି ଆସ ଦୁନ୍ଦୁବି ମୋହର ପାଶକୁ ଦୁନ୍ଦୁବି ନାଇଁ ମହାମନ୍ତ୍ରୀ ନାଇଁ ନିର୍ବୋଧ ମର୍କଟ ଏତେ ତୋର ଗର୍ବ ଏତେ ତୋର ହଙ୍କେର ଭ୍ରାତକୁ ମୋହର କରିଛୁ ବି ଆସ ମହାମନ୍ତ୍ରୀ ଶୁଣି ଏଇ କଥା ସର୍ବାଙ୍ଗମ ଚଳୁଅଛି ପ୍ରତିଶୋଧର ନିଆ ଚଲ ମହାମନ୍ତ୍ରୀ ଅତି ଶୀଘ୍ର ପହଞ୍ଚିବା ସେଇ କିସ୍କିନ୍ ଘରେ ପାଣି ମାରିଦେବି ଭାତୃ ପ୍ରତିଶୋଧ